ତ ଆଜି ମୁଇଁ କହିମି କି ତମେ ଯଦି ନର୍ମାଲ୍ ଟ୍ରେକିଂ କରବାର୍ ଲାଗି ଚାହୁଁଛ ତ ସେତେବେଳେ ତମେ ଯେତେବେଳେ ଯିବ ଟ୍ରେକିଂ କରବାର୍ ଲାଗି କି ଅପିଲ୍ ଯେତେବେଳେ ତମେ କ୍ଲାଇମ୍ବ କର ସେତେବେଳେ ତମକୁ କାଁ କାଣା ଆଗରୁ ତମକୁ ଏକ୍ସରସାଇଜ୍ କରବାକେ ପଡ଼୍ବା କି ମାନେ ଯେନ୍ ଯେନ୍ ଏକ୍ସରସାଇଜ୍ ଥ୍ରୁରୁ ତମେ ଯାଇପାରିବ ତ ମୁଇଁ ବେସିକ୍ ଲେଭେଲ୍ରେ କହିମି ଯେନ୍ ଯେନ୍ ଜିନିଷ୍ ପୁରା ବେସିକ୍ କରବାର୍ କଥା ମାନେ ସେ ଜିନିଷ୍ ତମେ ନେଇ କଲ ଯେନ୍ ତମକୁ ପ୍ରୋବ୍ଲେମ୍ ହେଇପାରେ ମୁଇଁ ସବୁ ଜିନିଷ୍ ନେଇ କହେ କି ଇ ଜିନିଷ୍ କରବାର ଅଛି ଇ ଜିନିଷ୍ କରବାର ଅଛି ସବୁ ଜିନିଷ୍ ସେ ଜିନିଷ୍ ଲାଗି ତମେ ୟୁଟ୍ୟୁବ୍ରେ ବହୁତ ସାରା ଭିଡ଼ିଓ ପାଇଯିବ ହିନ୍ଦୀରେ ପାଇଯିବ ଓଡ଼ିଆରେ ପାଇଯିବ ବହୁତ ସାରା ତମେ ଭିଡ଼ିଓ ପାଇଯିବ ତମେ ସେ ଜାଗାରୁ ଦେଖିକି ଜାଣିପାରିବ କି ଯେନ୍ ଯେନ୍ ଏକ୍ସପିରିଏନ୍ସ ବାଲେ ଅଛନ୍ ସେମାନଙ୍କୁ ତମେ ଆରାମସେ ଜାଣିପାରିବ ତ ମୁଇଁ ଜିନିଷରେ କହିମି କି ତମେ କେନ୍ କେନ୍ ଜିନିଷ୍ ପୁରା ମଷ୍ଟ କରବାର ଦରକାର ଆଉ ସେ ଜିନିଷ ଯଦି ତମେ ନାଇଁ କଲ ଯେନ୍ ତମକୁ ପ୍ରୋବ୍ଲେମ୍ ହେବ ତ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍, ଦିସ୍ ଇଜ୍ ସିଦ୍ଧାର୍ଥ ପ୍ରଧାନ। ତ ଯିଏ ଯିଏ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ଯାଇକି ଯଦି ସବସ୍କ୍ରାଇବ୍ କରିଦିଅ ଆଉ ଯଦି ତମର ସାଙ୍ଗମାନଙ୍କ ସାଙ୍ଗେ ସେୟାର୍ ନାଇଁ କରି ତ ଜଲ୍ଦି ଜଲ୍ଦି ତମର ସାଙ୍ଗମାନଙ୍କ ସାଙ୍ଗେ ସେୟାର୍ କର। ଯେତେବେଳେ ଆମେ ମାଉଣ୍ଟେନ୍ ଟ୍ରେକ୍ କରୁଛୁ କି କେନ୍ ବି ଜିନିଷ୍ ଅଫିଲ୍ଡ କେ ଟ୍ରାକ୍ କରୁଛୁ ତ ସେତେବେଳେ କାଣ ହେସି କି ଯେତେବେଳେ ଆମେ ଉପରକେ ଯାଉଛୁ ତ ଆମେ ଯେତେବେଳେ ନର୍ମାଲ୍ ତଲେ ଚାଲିକି ଯାଉଛୁ ତାରନୁ ଅଧିକା ପ୍ରେସର୍ ପଡ଼୍ସି, ଅଧିକା ଷ୍ଟ୍ରେନ୍ଥ ଦରକାର ପଡ଼୍ସି, ଅଧିକା ଏଣ୍ଡୁରାନ୍ସ ଦରକାର ପଡ଼୍ସି ଯେତେବେଳେ ତମେ ଆମେ ଉପରକେ ଯାଉଛୁ। ତ ସେଥିର୍ଲାଗି ଆମେ ଯେତେବେଳେ ଆମେ ତଲେ ନର୍ମାଲି ଚାଲୁଛୁ କି ଦୌଡ଼ୁଛୁ ତାରନୁ ଅଧିକା ଆମକୁ ପ୍ରାକ୍ଟିସ୍ କରବାକେ ପଡ଼୍ବା। ତାର ସାଙ୍ଗରେ ହେଲା କି ତମେ ଯେତେବେଳେ ଉପରକେ ଯାଉଛ ସେତେବେଳେ ତମକୁ ଗୋଟେ ବ୍ୟାକ୍ପ୍ୟାକ୍ ଧରିକି ଯିବାକେ ପଡ଼୍ସି ଆଉ ବ୍ୟାକ୍ପ୍ୟାକ୍ରେ ତମର ସବୁ ସାମାନ ଦିଶି ଯେତେ ସାମାନ ତମକୁ ଉପରକେ ଧରିକିରି ଯିବାକେ ପଡ଼୍ସି ଆଉ ଯେତେବେଳେ ତମକୁ ଟ୍ରାଭେଲ୍ ବେଲେ ୟୁଜ୍ ହେବା ଯେତେବେଳେ ତମକୁ ଉପରକେ ଯାଇକିରି ଖାନା ପିନା ଦୁନିଆ ତ ହେଥିଲେ ହେ ଜିନିଷ ସବୁ ୟୁଜ୍ ହେବା ହେଥିଲେ ଆମେ ଧରିକି ଯାଉଛୁ। ତ ଫେର୍ ତମେ ଗୋଟେ ୱେଟ୍ ଧରିକି ଯିବ ମିନିମମ୍ 5 to 7 kg ଅର୍ 10 kg ତମେ ଧରିକି ଯେତେବେଳେ ଯିବ ତ ତମକୁ ଆଉ ଷ୍ଟ୍ରେନ୍ଥ ଦରକାର। ଦେଖ ତମେ ନର୍ମାଲି ତ ତମେ ତଲେ ଚାଲିକିରି ଯାଉଛ ତାର ସାଙ୍ଗେ ତମେ ଫେର୍ ଉପରକେ ଯିବ, ଉପରକେ ଯାଇ ସାରିଲା ପରେ ଫେର୍ ତମକୁ ଗୋଟେ ସାମାନ ଧରିକି ଯିବାକୁ ପଡ଼୍ବ। ତ ହେଥିର୍ଲାଗି ତମକୁ ଏତେ ଏକ୍ସରସାଇଜ୍ କରବାକେ ପଡ଼୍ବା ମାନେ ପୁରା ସ୍ମାର୍ଟ ହିସାବରେ ତମକୁ ଏକ୍ସରସାଇଜ୍ କରବାକେ ପଡ଼୍ବା କି ତମକୁ ଗଲାବେଳେ ତମକୁ ପ୍ରୋବ୍ଲେମ୍ ନାଇଁ ହୁଏ। ଇଫ୍ ଯଦି କିଏ ଆଗରୁ ଏକ୍ସରସାଇଜ୍ ନାଇଁ କରବା କି କିଛି ନାଇଁ କରବା ସେ ଯଦି ଟ୍ରେକିଂ ଯଦି ନର୍ମାଲ୍ ଟ୍ରେକିଂ ଇଜି ଟ୍ରେକ୍ ଲାଗି ମୁଁ କହୁଛେ ଯଦି ଇଜି ଟ୍ରେକ୍ ଲାଗି ସେମାନେ ଯଦି ପ୍ଲାନ୍ କରୁଛ ଦେନ୍ ତମକୁ ତ ଫାର୍ଷ୍ଟ ତମକୁ 5 kilometer ରନ୍ସ ତ ତମକୁ ନିହାତି କରବାକେ ପଡ଼୍ବା। ତ ତମକୁ ଫାର୍ଷ୍ଟ ଜିନିଷ ହେଲା ତମେ ଷ୍ଟାର୍ଟିଂ ଯଦି ତମର ପାଖେ କେନ୍ ପଡ଼ିଆ ଅଛି କି ତମେ ଯଦି ଜିମ୍ରେ ଯଦି ଟ୍ରେଡ଼ମିଲ୍ ଯଦି ତମେ ଯାଉଛ ଦେନ୍ ଟ୍ରେଡ଼ମିଲ୍ରେ ବି ତମେ ଦୌଡ଼ି ପାରିଲ। ମୋର ହିସାବରେ ମୁଇଁ ତମକୁ କହିମି ଦେନ୍ ତମେ ନର୍ମାଲ୍ ଯେନ୍ ଅଛି ଆମର ପଡ଼ିଆ ହେଲା କି ଆମର ପାର୍କ ହେଲା, ମୁଇଁ ପାର୍କରେ ଅଛେ ତ ଆମର ପାର୍କରେ ତମେ ଆରାମସେ ଏନ୍ତା ଚାଲିପାରିଲ। ତାପରେ ଫାର୍ଷ୍ଟ ଜିନିଷ ତମେ ଚାଲିବାକେ ପଡ଼୍ବା ଯଦି ତମେ କେବେ ନେ ଦୌଡ଼ି ତମେ ଯଦି ଆଗରୁ କେବେ ନେ ଦୌଡ଼ିକି ତମେ ଦୌଡ଼ିବାଟା ଛାଡ଼ି ଦେଇଛ ଯେ ତମକୁ ପହିଲା ଚାଲିବାକେ ପଡ଼୍ବା। ତାପରେ ଧୀରେ ଧୀରେ ତମକୁ ଫେର୍ ଇନିସିଆଲି ତମକୁ ଷ୍ଟାର୍ଟ କରବାକେ ପଡ଼୍ବା ଦୌଡ଼ିବାଟା। ଫାର୍ଷ୍ଟ ତାପରେ ତମେ ଦୌଡ଼ି ଚାଲିଲ 1 kilometer 2 kilometer ଏନ୍ତା ବଢ଼ାବାକେ ପଡ଼୍ବା ଅପ୍ ଟୁ 5 kilometer। ତ 5 kilometer ଯେତେବେଳେ ତମେ ଦୌଡ଼ି ସାରିଲ ତାପରେ ତମକୁ କାଣା କରବାକେ ପଡ଼୍ବା ଗୋଟେ ୱେଟ୍। ଇଫ୍ ମୁଇଁ ଏଇ ଜିନିଷଟା କହୁଛେ ବେସିକ୍ ଯିଏ ଯିଏ ମାନେ ଆଗରୁ କିଛି ଜିନିଷ ନାଇଁ କରି ତ ସେମାନେ କେନ୍ତା କରିପାରିବେ ତ ସେତେବେଳେ ତମକୁ କାଣା କରବାକେ ପଡ଼୍ବା ତମକୁ ଗୋଟେ ବ୍ୟାଗ୍ ଧରିକିରି କମ୍ ସେ କମ୍ 5 kg ରହିଲା ତମର ନର୍ମାଲ୍ ବ୍ୟାଗ୍ ରହିଲା ସ୍କୁଲ୍ ବ୍ୟାଗ୍କେ। ଇଫ୍ ତମେ ଟ୍ରେକିଂ ବ୍ୟାଗ୍ ଯଦି ଆଗରୁ କିଣିଦେଇଛ ଦେନ୍ ତମେ ଟ୍ରେକିଂ ବ୍ୟାଗ୍ ଧରିକିରି ଗଲ ଇଫ୍ ତମର ପ୍ଲାନ୍ ଅଛି ପଛକା ତମକୁ ଟ୍ରେକିଂ ବ୍ୟାଗ୍ କିଣିବାର ଦେନ୍ ସେଟା ଅଲଗା କଥା। ତ ତମେ ଯେତେବେଳେ ସ୍କୁଲ୍ ବ୍ୟାଗ୍ ଧରିଛ ସ୍କୁଲ୍ ବ୍ୟାଗ୍ ଧରିକିରି ତମେ 5 kg ହେଲା 10 kg ହେଲା ତମେ ୱେଟ୍ ପଛଆଡ଼େ ରଖିକିରି ଇଫ୍ ତମର 5 kg 10 kg ତମେ ୱେଟ୍ ନାଇଁ ଘିନିବାର ଦେନ୍ ତମେ ଗୋଟେ କାମ କରିପାରିଲ ତମର ଯେନ୍ ୱାଟର୍ ବଟଲ୍ ଥିସି ୱାଟର୍ ବଟଲ୍କେ ତମେ ଭରିଦେଲ ଆଉ ତମେ ଚାଲିକିରି ଗଲ ଦେନ୍ ସେଟା ଗୋଟେ ବହୁତ ବଢ଼ିଆ କଥା। ତ ତମେ ଫାର୍ଷ୍ଟ ତଲେ ଚାଲିକିରି ଚାଲିକିରି ଯିବାକେ ପଡ଼୍ବା ତାପରେ ରହିଲା ତମର ତମର ପାଖେ ଯଦି କେନ୍ ପାହାଡ଼ ଅଛେ କି କେନ୍ ମାଉଣ୍ଟେନ୍ ଅଛେ ତ ତମେ ସେ ମାଉଣ୍ଟେନ୍କେ ଯାଇକିରି ତମେ ସେ ସାମାନ ଧରିକିରି ତମକୁ ଚାଲିବାକେ ପଡ଼୍ବା। ତ ସେତେବେଳେ ତମେ ଚାଲି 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 ଉପରକେ ଯିବ ତମର ଫାର୍ଷ୍ଟ ଜିନିଷ ହେଉଛି ତମର ଅଭ୍ୟାସ ହେଇଯିବା। ଅଭ୍ୟାସ ହେଇସାରିଲା ପରେ ତମେ କେନ୍ତା ତମେ ବେଲେ ସେ ଜାଗାରେ ଚାଲିବ ସେ ଜିନିଷ ତମେ ଆରାମସେ ଜାଣିପାରିବ। ତ ସେଥିର୍ଲାଗି ଫାର୍ଷ୍ଟ ଜିନିଷ ମୁଁ ଯେନ୍ ଜିନିଷଟା କହିଲି ଫାର୍ଷ୍ଟ ତମେ ନର୍ମାଲ୍ ଚାଲିବାକେ ପଡ଼୍ବା ଦୌଡ଼ିବାକେ ପଡ଼୍ବା ତାପରେ ଅଫିଲ୍ଡ ବେଲେ ତମକୁ ଫେର୍ ଚାଲି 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 ଯିବାକେ ପଡ଼୍ବ। ତାପରେ ଏନ୍ତା ହିଁ କଲେ ତମର ଯେନ୍ ଏଣ୍ଡୁରାନ୍ସଟା ଥିବା ତମ ଷ୍ଟ୍ରେନ୍ଥଟା ଥିବା ତ ସେ ଜିନିଷଟା ତମର ବୁଷ୍ଟ ହେବା। ତାପରେ ତମେ ଯେତେବେଳେ ପୁରା ଆକ୍ଚୁଆଲ୍ ଯେନ୍ ଜାଗାରେ ଟ୍ରେକିଂ କରବା ଲାଗି ଯାଉଛ ସେ ଜାଗାରେ ତମକୁ ବହୁତ ହେଲ୍ପ ହେବା। ତ ଇ ଜିନିଷଟା ମୋଷ୍ଟ ମୁଡ଼େ ରଖବାର କଥା କି ଇ ଜିନିଷମାନଙ୍କୁ ଆମକୁ କରବାର ଅଛେ, ଷ୍ଟ୍ରେନ୍ଥ ଟ୍ରେନିଂଟା କରବାର ଅଛେ। ଇଫ୍ ତମେ ଜିମ୍ ଯାଉଛ ଦେନ୍ ଜିମ୍ରେ ତମକୁ ୱାର୍କଆଉଟ୍ କରବାର ଅଛେ, ତା ଲାଗି ବହୁତ ସାରା ୱାର୍କଆଉଟ୍ ଅଛେ। ତମେ ଯଦି ନେଟ୍ରେ ମାରିବ ଦେନ୍ ପଳେଇ ଆସିବ। ବଟ୍ ମୁଇଁ କହିମି କି ତମକୁ ଫାର୍ଷ୍ଟ ଜିନିଷ ହେଲା ତମକୁ ରନିଂ ଆଉ ତମର ବ୍ୟାକ୍ପ୍ୟାକ୍ ତମେ ଧରିକିରି ସେ ଜିନିଷଟା କରବାର କଥା। ଆଉ ତମର ଯେ ନର୍ମାଲ୍ ଏକ୍ସରସାଇଜ୍ ହେଲା ଫ୍ଲେକ୍ସିବୁଲ୍ ଲାଗି ଏକ୍ସରସାଇଜ୍ ହେଲା ସେ ଜିନିଷ ମାନେ ଏକ୍ସରସାଇଜ୍ କରବାର ଅଛେ। ଆଉ ଯଦି ତମେ ଜିମ୍କେ ଏଫୋର୍ଡ଼ କରି ନାଇଁ ପାର୍ବା ଦେନ୍ ତମେ ନର୍ମାଲ୍ ଯେନ୍ ଫିଲ୍ଡରେ ହେଲା ତମେ ସେ ଜିନିଷଟା କରିପାରିଲ। ଆଉ ଯଦି ଇଫ୍ ୱେଟ୍ ଟ୍ରେନିଂ ଯଦି କରୁଛ ଇଫ୍ ତମେ ରହିଲା ସିଟ୍ଅପ୍ଟା ଆକ୍ଚୁଆଲି କରବାର କଥା ସ୍କ୍ୱାଟ୍ଟା ସ୍କ୍ୱାଟ୍ଟା ତ ସ୍କ୍ୱାଟ୍ଟା ମେନ୍ଲି କରବାର କଥା ସେଟା ହିଁ ତମର ବହୁତ ବଢ଼ିଆ ତମକୁ ବୁଷ୍ଟ କରବା। ତ ସେଥିଲାଗି ଇ ଜିନିଷ ମାନେ ଟ୍ରାଏ କର। ଆଉ ରହିଲା ଡାଏଟ୍ର କଥା, ଦେଖ ଯିଏ ଯିଏ ମେନ୍ଲି ଜିମ୍ ପ୍ରଫେସନାଲ୍ ମାନେ ସେମାନେ ୱାର୍କଆଉଟ୍ କରୁଛନ୍ ତାଙ୍କର ଅଲଗା ଡାଏଟ୍ ଥିସି, ତାପରେ ତାଙ୍କର ପ୍ରୋଟିନ୍ ପାଉଡ଼ର ଥିସି, ସେ ଜିନିଷ ମାନେ ନେବାର୍କେ ପଡ଼୍ସି ତ ସେଟା ଥିସି। ବାକି ତମେ ଯେତେବେଳେ କ୍ଲାଇମ୍ବ କରୁଛ ଏତିକି ବେଲେ ତମେ ନର୍ମାଲ୍ ତମର ଖାନା ପିନା କରିକିରି ତମେ କରିପାରିବ ବଟ୍
ଇଫ୍ ତମେ ଡାଏଟ୍ ଯଦି ନେବାର୍କେ ଚାହୁଁଛ ଦେନ୍ ତମର ଘରେ ଯେତେ ବି ରହିଲା ଗଜାମୁଗ ରହିଲା ଇ ଜିନିଷ୍ ମାନେ ନେଚୁରାଲ୍ ଡାଏଟ୍ ଇଫ୍ ତମେ ହୁଏ ଯଦି କନଜ୍ୟୁମ୍ କରିପାରୁଛ ଦେନ୍ ତମକୁ ଭଲ କଥା ବଟ୍ ତମେ ଯଦି ତମର ଘର ମାନେ ତମର ଘରେ ଯେତେ ବି ରହିଲା ସେ ସାମାନ ମାନଙ୍କୁ ଯଦି କରବାର୍ ଚାହୁଁଛ ଦେନ୍ ତମେ ଚିକେନ୍ ଏଗ୍ସ ତମର ରହିଲା ଗଜାମୁଗ ଇ ଜିନିଷ୍ ମାନେ ତମେ ଧରିକିରି କନଜ୍ୟୁମ୍ କରିପାରିଲ ଇ ତମେ ବଜେଟ୍ରେ ଯଦି ତମର ରହୁଛେ କି ପ୍ରୋଟିନ୍ ପାଉଡ଼ର ଯଦି ରହୁଛେ ଦେନ୍ ତମେ ହୁଏ ବି କନଜ୍ୟୁମ୍ କରିପାରିଲ ସେଟା ବହୁତ ବଢ଼ିଆ କଥା ତ ତମର ବଜେଟ୍ ହିସାବରେ ତମେ ଡିସାଇଡ଼୍ କରିବ କି ତମକୁ କାଣା କରବାର ଅଛେ ଇଫ୍ ତମର ବଜେଟ୍ ଅଛେ ଦେନ୍ ତମେ ପ୍ରୋଟିନ୍ ପାଉଡ଼ରଟା ତମର ହୁଏ ହେଲା ତମେ ସେ ଜିନିଷଟା କନଜ୍ୟୁମ୍ କରିବ ଅର୍ ତମର ଯେନ୍ ହେଲା ତାର ଦେଖ ହୁଏ ଆଉ ସେ ଜାଗାରେ କାଣା ହେସି କି 30% 30 ଗ୍ରାମ ଯେନ୍ ଥିସି 30 ଗ୍ରାମ ପ୍ରୋଟିନ୍ଟା ଥିସି ତମେ ଯଦି ତମର ଖାନାରୁ ଯଦି ତମେ ବାହାର କରିଦେଇ ପାରିଲ ଦେନ୍ ତମକୁ ସେଟା ନେବାର କିଛି ଦରକାର ନାଇଁନ ଇ ତମର ତମର ଚିକେନ୍ ହେଲା ତମର ଅଣ୍ଡା ହେଲା ତମର ଗଜାମୁଗ ହେଲା ତମେ ଇ ଜିନିଷ ଇ ଜାଗାରୁ ଯଦି ତମେ ବାହାର କରିପାରୁଛ ତମର ଦେନ୍ ତମକୁ କିଛି ଦରକାର ନାଇଁନ ସେ ଜିନିଷ ନେବାର କଥା ତ ତମେ ଟ୍ରାଏ କର ତମେ ଯଦି ନେଚୁରାଲ୍ ଫୁଡ଼୍ ତମେ ପାଇପାରୁଛ ଦେନ୍ ଇଟା ବହୁତ ଭଲ କଥା ଆଉ ଡାଏଟ୍ ମୋଷ୍ଟଲି ଭଲ ରହିବାର କଥା ବୋଲେ ଭଲସେ ଖାନା ଖାଇବାର କଥା ସବୁ ଜିନିଷ ହେଲ୍ଦି ଫୁଡ଼୍ ଖାଇବା କଥା ମୋଷ୍ଟ ଜିନିଷ ହେଉଛି ହେଲ୍ଦି ଫୁଡ଼୍ ଆଉ ହେଲ୍ଦି ଫୁଡ଼୍ ହିଁ ଖାଇଲେ ତମର ବଡି ମେକାନିଜମ୍ଟା ଠିକ୍ ହିସାବରେ ରହିବ ବୋଲେ ହେଲ୍ଦି ଫୁଡ଼୍ ଖାଇବାକୁ ଚେଷ୍ଟା କର ମୁଇଁ ଜିମ୍ରେ ଷ୍ଟ୍ରେନ୍ଥ ଆଉ ୱେଟ୍ ଟ୍ରେନିଂ କରସି ହେଥିଲେ ମୁଇଁ ହୁଏଟା କନଜ୍ୟୁମ୍ କରସି ହେଥିଲେ ମୋତେ ସେଟା ଫାଇଦା ମିଳିଯାଏସି ଭିଡ଼ିଓଟା କେନ୍ତା ଲାଗ୍ଲା ତମର ସାଙ୍ଗ ସାଙ୍ଗେ ସେୟାର କର ଆଉ ଭିଡ଼ିଓକେ ଲାଇକ୍ କର କମେଣ୍ଟ କର ଆଉ ଚ୍ୟାନେଲ୍କେ ଯଦି ତମେ ନୂଆ ଅଛ ଦେନ୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଏନ୍ତା ବହୁତ ସାରା ଭିଡ଼ିଓ ଆସ୍ବାକେ ଅଛେ ଆଉ ବହୁତ ସାରା ଜିନିଷ ଇନଫର୍ମେଟିଭ୍ ବି ଆସ୍ବା ଆଉ ବ୍ଲଗିଂ ତ ମେନ୍ ଜିନିଷ ଆଉ ଏନ୍ତା ବହୁତ ସାରା ଭିଡ଼ିଓ ଆସ୍ବା ଆଉ ତମର ସାଙ୍ଗମାନେ ଯଦି କିଏ ଟ୍ରେକିଂ କରବାର ଚାହୁଁଛନ୍ ଦେନ୍ ମୁଇଁ ତାର ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଛେ ତାର ମୁଇଁ ପ୍ଲେଲିଷ୍ଟଟା ବି ତଳେ ପକେଇଦେମି ଆଉ ଆଇ ବଟନ୍ରେ ବି ଲିଙ୍କ୍ଟା ପଳେଇ ଆସ୍ବା ତ ଯିଏ ଯିଏ ସାଙ୍ଗମାନେ ତମେ ଯଦି ଟ୍ରେକିଂ କରବାର ଚାହୁଁଛ ଦେନ୍ ସେମାନଙ୍କୁ ତମେ ସେୟାର କର ତ ଆଜି ଏତିକି ଥିଲା ଫେର୍ ଦେଖା ହେମା ଷ୍ଟେ ହେଲ୍ଦି ଷ୍ଟେ ଫିଟ୍।